ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଟିକି ବିଷୟଟିକୁ ପଢ଼ିବା। ଟିକି ଟିକି ଯାହାର ମାନେ ହେଲା ଛୋଟ ଛୋଟ ଟିକି ଟିକି। ଦେଖିଛନ୍ତି ପଣ୍ଡିତ ଗୋଦାବର୍ଷୀ ମିଶ୍ର। এই ଗୀତଟିକୁ ପ୍ରଥମେ ଆମେ ଆବୃତ୍ତି କରିବା, ଭଲ ଭାବରେ ତାକୁ ସ୍ୱର ଦେଇକି ଆବୃତ୍ତି କରିବା, ତାପରେ ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ହେଲା। ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାଛେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। ଆଚ୍ଛା ପିଲାମାନେ, ମୁଁ ତ ଏବେ ଗୀତଟିକୁ ଭଲ ଭାବରେ ଆବୃତ୍ତି କଲି। ତୁମେମାନେ ଦେଖିକି ବାରମ୍ବାର ଅଭ୍ୟାସ କରିବ, ଗୀତଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ଏବେ ଆମେ ଗୀତଟିକୁ ଭଲ ଭାବରେ ବୁଝିବା, ଆଉ ତୁମେ ତାକୁ ବୁଝିବାକୁ ଚେଷ୍ଟା କରିବ। ଟିକି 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 ଟିକିର ଅର୍ଥ ହେଉଛି ଛୋଟ ଛୋଟ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। କ'ଣ ହେଉଛି ନା ଛୋଟ ଛୋଟ ଜିନିଷକୁ ନେଇକି ବିରାଟ ଜିନିଷଟିଏ ତିଆରି ହେଇପାରୁଛି। ଛୋଟ ଛୋଟ ଟୋପା, ଗୋଟିଏ ବୁନ୍ଦ, ଗୋଟେ ଗୋଟେ ବୁନ୍ଦ ପାଣି ନେଇକି କ'ଣ ହେଉଛି ନା ସମୁଦ୍ର ତିଆରି ହେଉଛି। ଆମେ ଯଦି ପାଣି କୌଣସି ପାତ୍ରରେ ରଖିବା, ଗିଲାସରେ ରଖୁ କି ବାଲ୍ଟିରେ ରଖୁ, ଯେକୌଣସି ଜିନିଷରେ ଆମେ ରଖିବା, ବୁନ୍ଦେ ବୁନ୍ଦେ ପାଣି ନେଇକି ପୁରା ଗୋଟେ ଗିଲାସ ବା ଗୋଟେ ବାଲ୍ଟି ଫୁଲ୍ ହୋଇପାରୁଛି। ସେଭଳିଆ ଟିକି ଟିକି ଟୋପା ପାଣିରେ କ'ଣ ହେଉଛି ନା ସିନ୍ଧୁ ବା ନଦୀ ବା ସମୁଦ୍ର ତିଆରି ହେଇପାରୁଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଅସଂଖ୍ୟ ମାନେ ହେଉଛି ଯାହାକୁ ଆମେ ଗଣିପାରିବା ନାହିଁ, ଅସଂଖ୍ୟ ଯାହାର ସଂଖ୍ୟା ନାହିଁ ବା ତାକୁ ଆମେ ଗଣିପାରିବା ନାହିଁ। ଆମ ଆଖିକୁ ଏ ସିନ୍ଧୁ ବା ଯେଉଁ ଛୋଟ ଛୋଟ କଣିକା ବା ଛୋଟ ଛୋଟ କଣିକାରେ ବା ଟୋପାରେ ଗଢ଼ା ହୋଇଛି, ତାହା ଆମ ଆଖିକୁ ସିନା ଦିଶୁନାହିଁ କି ତାହା ଅସଂଖ୍ୟ ବିନ୍ଦୁରେ ଗଢ଼ା ହୋଇଛି। ସିନ୍ଧୁ ବା ସାଗର ତାହା ଅସଂଖ୍ୟ ବିନ୍ଦୁରେ ଗଢ଼ା ହୋଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା ଯେଉଁଟାକି ଆମେ ପୃଥିବୀପୃଷ୍ଠ, ଆମେ ଯେଉଁଠି ବସବାସ କରୁଛେ, ପୃଥିବୀପୃଷ୍ଠରେ ଅନେକ ଗୁଡ଼ିଏ ପଶୁ ପକ୍ଷୀ, ଗଛ ଲତା, ପାହାଡ଼ ପର୍ବତ, ଜଙ୍ଗଲ, ବହୁତ କିଛି ଜିନିଷ ଆମ ପୃଥିବୀରେ ଭରି ରହିଛି। ସେଠି ଆମେ ବି ବାସ କରୁଛେ। ସେଇ ପୃଥିବୀ କ'ଣ ହେଉଛି ନା ଛୋଟ ଛୋଟ ଟିକି ଟିକି ଧୂଳି କଣିକାକୁ ନେଇକି, ଅନେକ ଗୁଡ଼ିଏ ଜିନିଷକୁ ନେଇକି ଆମର ପୃଥିବୀ ଗଠିତ ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆମ ଏଇ ପୃଥିବୀ, ଆମେ ଯେଉଁଠି ବାସ କରୁଛେ, ସେଇ ପୃଥିବୀ କ'ଣ ହେଉଛି ନା ପାହାଡ଼ ଅଛି, ପଡ଼ିଆ ଅଛି, ନଗର ଅଛି, ସବୁକିଛି ଯାହା ଆମେ ଦେଖୁଛେ ତାହା କ'ଣ ହେଉଛି ନା ଧୂଳିରେ ଗଢ଼ା। ଅନେକ ଗୁଡ଼ିଏ କଣିକାକୁ ନେଇକି ତାକୁ ଗଠନ କରାଯାଇଛି। ମନେକର ଗୋଟେ ଇଟା କେମିତି ଗଠନ କରାହେଉଛି ନା ମାଟିରୁ ଇଟା ତିଆରି ହେଉଛି। ମାଟିକୁ ଭଲ ଭାବରେ ଆମେ ଚକଟୁଛେ, ସେଇ ମାଟିଟା କ'ଣ ଛୋଟ ଛୋଟ କଣିକାରେ ତିଆରି ହେଉଛି। ସେଇ ଇଟାକୁ ତାକୁ ଆମେ ଭଲ ଭାବରେ ମାଟିକୁ ଚକଟି ଗୋଟେ ଛାଞ୍ଚରେ ପକାଉଛେ, ତାପରେ ତାକୁ ଶୁଖାଉଛେ, ତାପରେ ଯାଇକି ସେଟା ଇଟା ପ୍ରସ୍ତୁତ ହେଉଛି। ସେଇଭଳିଆ କ'ଣ ହେଉଛି ନା ଏଇ ଯେଉଁ ଆମେ ଯେଉଁଠି ଧରାପୃଷ୍ଠରେ ରହୁଛେ, ସେଇ ଧରାପୃଷ୍ଠ ଅନେକ ଗୁଡ଼ିଏ କ'ଣ ହେଉଛି ନା ପାହାଡ଼ ପର୍ବତ ନଗର ଯାହା ଦେଖୁଛ ଆମ ଚାରିପାଖରେ, ସେଇ ସବୁ କ'ଣ ହେଉଛି ନା ସବୁ ଧୂଳିରେ ଗଢ଼ା। ଆମ ମନୁଷ୍ୟ ଶରୀର ବି ଯେତେବେଳେ ମୃତ୍ୟୁ ହୋଇଯାଉଛି ମନୁଷ୍ୟର, ତାପରେ ସେ କ'ଣ ହେଉଛି ପଞ୍ଚମହାଭୂତରେ ତାର ଶରୀର ଲୀନ ହୋଇଯାଉଛି ବା ମିଶି ଯାଉଛି, ତାହା ମଧ୍ୟ ଧୂଳିରେ ମିଶି ଯାଉଛି।
ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି କନ। କ'ଣ ହେଉଛି ନା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଯେଉଁ ଜଙ୍ଗଲ, ଯେଉଁ ବଣ ଜଙ୍ଗଲ ତିଆରି ହେଉଛି, ସେ ଜଙ୍ଗଲରେ ଅନେକ ଗୁଡ଼ିଏ ଗଛଲତା, ଛୋଟ ଛୋଟ ଗଛଲତାକୁ ନେଇକି ଜଙ୍ଗଲ ତିଆରି ହେଇଛି। ସେଇ ଜଙ୍ଗଲରୁ କ'ଣ ହେଉଛି, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। କ'ଣ ହେଉଛି ନା ଆମେ ଜଙ୍ଗଲରୁ ବହୁତ କିଛି ଉପକାର ପାଇପାରୁଛେ। ଜଙ୍ଗଲର ଗଛଲତା କାଠ ପାଇପାରୁଛେ। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। କ'ଣ ହେଉଛି ନା ଜଙ୍ଗଲ ଆମର ଅନେକ ଗୁଡ଼ିଏ ଉପକାରରେ ଆସୁଛି। ଜଙ୍ଗଲରେ କେତେ ଗୁଡ଼ିଏ ଗଛ ଅଛି, ଅନେକ ଗୁଡ଼ିଏ ଗଛ ଅଛି। ଜଙ୍ଗଲରୁ ଆମେ କ'ଣ ପାଉଛେ? ଜଙ୍ଗଲରୁ ଆମେ କାଠ ପାଉଛେ। ଜଙ୍ଗଲରୁ ଆମେ ଲାଖ, ଝୁଣା, ହରିଡ଼ା, ବାହାଡ଼ା, ଅଁଳା, କେନ୍ଦୁପତ୍ର, ବିଭିନ୍ନ ପ୍ରକାର ଜିନିଷ ଆମେ ପାଇପାରୁଛେ। ଜଙ୍ଗଲ ଦ୍ୱାରା କ'ଣ ହେଉଛି ନା ବର୍ଷା ହେଇପାରୁଛି। ଗଛଲତା ଅଛି, ତେଣୁକରି ବର୍ଷା ହେଇପାରୁଛି। ଆଉ ଜଙ୍ଗଲ କ'ଣ କରୁଛି ନା ପଶୁପକ୍ଷୀମାନଙ୍କର ଆଶ୍ରୟସ୍ଥଳ ହେଉଛି। ଜଙ୍ଗଲର ପଶୁପକ୍ଷୀମାନେ ସେମାନେ ଜଙ୍ଗଲରେ ବାସ କରନ୍ତି। ତେଣୁକରି ଜଙ୍ଗଲ ଆମର ବହୁତ ଗୁଡ଼ିଏ ଉପକାର ଦେଉଛି। ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଜିନିଷ, କାଠ ଆଣି ବିକିକି ଆମର ନିଜର ରୋଜଗାର ମେଣ୍ଟାଇ ପାରୁଛେ। ସେଇଠାରୁ ଆମେ ଧନ ଅର୍ଜନ କରିପାରୁଛେ। କାଠ ହେଉ, କେନ୍ଦୁପତ୍ର ହେଉ, ବିଭିନ୍ନ ପ୍ରକାର ଜିନିଷ, ଫଳମୂଳ ବିକ୍ରି କରିକି ବା ସେଇଥିରୁ ଆମେ ଧନ ଉପାର୍ଜନ କରିପାରୁଛେ। ତେଣୁକରି ଜଙ୍ଗଲ ହେଉଛି ଆମର ବହୁତ ଗୁଡ଼ିଏ ଉପକାରୀ ଜିନିଷ। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ତ ଜଙ୍ଗଲ କ'ଣ କରୁଛି? ଲୋକମାନଙ୍କୁ ଧନ ବାଣ୍ଟୁଛି ବା ଧନ ଦେଉଛି ବା ରୋଜଗାରର ଗୋଟେ ମାଧ୍ୟମ ହୋଇପାରିଛି। ଟିକି ଟିକି କୋଟି ତାରକା ଫୁଟି ଗଗନ ନୀତି। ତାରକା ହେଉଛି ତାରା। କୋଟି କୋଟି ତାରକା ଆକାଶରେ କ'ଣ ହେଉଛି? ଗଗନ କହିଲେ ଆକାଶ। ଆକାଶରେ ଅନେକ ଗୁଡ଼ିଏ ଛୋଟ ଛୋଟ ତାରା ଫୁଟି ରହିଛି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ସେଇ ଛୋଟ ଛୋଟ ତାରା ରାତିର ଅନ୍ଧକାରକୁ କ'ଣ କରୁଛି ନା ଦୂର କରୁଛି। ବିନାଶୀ ଅର୍ଥ ଦୂର କରିପାରୁଛି। ଦୂର କରିକି ଆଲୋକ ପ୍ରଦାନ କରୁଛି ବା ସଫା ବା ତୋଫା ବା ଆଲୋକ ପ୍ରଦାନ ସଫା କରୁଛି। ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟ, ଯେଉଁ ମନୁଷ୍ୟ ବା ଯେଉଁ ପ୍ରାଣୀ ପରର ଉପକାର କରେ, ପରର ମଙ୍ଗଳ କରେ ବା ତା ମନରେ ପର ପ୍ରତି ଅନ୍ୟ ପ୍ରତି ଦୟା ଥାଏ, ତାହେଲେ କ'ଣ ହୁଏ ନା ସେ ଜଗତରେ ଭଲ ମଣିଷଟିଏ ବା ଭଲ ପ୍ରାଣୀଟିଏ ହୋଇ ଜଗତରେ ତା'ର ନାମ ଅର୍ଜନ କରିପାରେ। ଯଦି ତୁମେ ଭଲ ମଣିଷ ହେବ ବା ପରକୁ ଅନ୍ୟକୁ ଭଲ ବ୍ୟବହାର ଦେଖିବ, ଭଲ କଥାବାର୍ତ୍ତା ହେବ, ତୁମକୁ ସମସ୍ତେ ଭଲ ବୋଲି କହିବେ। ଆଉ ତୁମେ ଯଦି ଭୁଲ ବାଟରେ ଯିବା, ଖରାପ କାମ କରିବ, ତାହେଲେ ତୁମକୁ ସମସ୍ତେ ଖରାପ ବୋଲି କହିବେ। ତୁମେ ଯଦି ଭୁଲ କାମ କରିବ ତାହେଲେ ସାର୍ମାନେ ତୁମକୁ ଗାଳି ଦେବେ ବା ତୁମକୁ ଭଲ ବଦମାସ ପିଲାଟିଏ ବୋଲି କହିବେ, ହଁ କି ନାହିଁ? ଏମିତି ପଦୁ ପଦ କଥା ମଧୁର, ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯଦି ମୁହଁରେ ତମେ ଭଲ କଥା କହିବ, ଭଲ ବଚନ କହିବ, ଅନ୍ୟମାନଙ୍କୁ ମଧୁର ଭାଷା କହିବ, ଭଲ ବ୍ୟବହାର ଦେଖାଇବ, ତାହେଲେ କ'ଣ କରିବ? ପରକୁ ବି ତମେ ନିଜର କରିବା ବା ନିଜର କରି ଆପଣାର କରିପାରିବ। ଟିକି ଟିକି କାର୍ଯ୍ୟେ ସୁରତି ଯେବେ ଦେଖାଇ ପାର, ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। କ'ଣ ହେଉଛି ନା ଆମେ ଛୋଟ ଛୋଟ କାର୍ଯ୍ୟରେ ଯଦି ଭଲ କାମ କରିବା, ତେବେ ଜୀବନରେ କ'ଣ ହେବା ନା ଆମେ ଆଗକୁ ବଢ଼ିପାରିବା। ତେବେ ସିନା ମୋତେ ପିଲାଏ ଜନ୍ମ କରିବା ସାର। ଆମ ପୃଥିବୀ ପୃଷ୍ଠରେ ଆମେ ମନୁଷ୍ୟ ଭାବେ ଜନ୍ମ ଲାଭ କରିଛେ। ପୃଥିବୀରେ ଅନେକ ଗୁଡ଼ିଏ ଜୀବଜନ୍ତୁ, ପଶୁ ପକ୍ଷୀ, ଛୋଟ କୀଟ ପତଙ୍ଗଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଜୀବଜନ୍ତୁ ରହିଛନ୍ତି। ମନୁଷ୍ୟ ହେଉଛି ସେ ସମସ୍ତ ଜୀବଜନ୍ତୁ ଠାରୁ ଶ୍ରେଷ୍ଠ ପ୍ରାଣୀ। କାହିଁକି ନା ମନୁଷ୍ୟକୁ ଭଗବାନ କ'ଣ ଦେଇଛନ୍ତି ନା ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ସେଇ ବୁଦ୍ଧି ବଳରେ ମନୁଷ୍ୟ କେମିତି ଆଜି ଚନ୍ଦ୍ରଯାନରେ ଯାଇ ପହଞ୍ଚିଛି, ଅନେକ ଗୁଡ଼ିଏ କାମ କରିପାରୁଛି। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଆମର ନିଜର ସୁବିଧା ପାଇଁ ବିଜ୍ଞାନ କ'ଣ କରୁଛି ନା ଅନେକ ଗୁଡ଼ିଏ ଜିନିଷ ବାହାର କରିପାରୁଛି। ସେଇଭଳିଆ ଆମେ ଯଦି ଆମ ଭିତରେ ଅନେକ ଗୁଡ଼ିଏ ଭଲ ଗୁଣ ଲୁଚି ରହିଛି, ତାହାକୁ ଯଦି ଆମେ ଚେଷ୍ଟା କରିବା, ଭଲ କାମ କରିବା, ତାହେଲେ ଆମେ ଆଗକୁ ବଢ଼ିବା ଓ ଜୀବନରେ ବା ଏହି ପୃଥିବୀରେ ମର୍ତ୍ତ୍ୟମଣ୍ଡଳରେ ଆମର ଯେଉଁ ଜନ୍ମ ହେବାର ଅଭିପ୍ରାୟ ବା ଲକ୍ଷ୍ୟ, ତାକୁ ଆମେ ପାଇପାରିବା। ଆମେ ମନୁଷ୍ୟ ହେବାର ଯେଉଁ ବାର୍ତ୍ତା ବା ଠିକ୍ ବାଟରେ ଲଗେଇ ପାରିବା, ଭଲ ମନୁଷ୍ୟଟିଏ ହୋଇପାରିବା। ତାହେଲେ ଏଇ ଯେଉଁ ଟିକି ଟିକି ଏଇ ପଦ୍ୟଟିର ଅର୍ଥ ହେଉଛି ଗୋଟେ ଛୋଟ ଜିନିଷରୁ ଗୋଟେ ବିରାଟ ବା ମହତ୍ କାମ ବା ବିରାଟ ଜିନିଷ ପାଇପାରିବା। ଯେଉଁଭଳିଆ ଗୋଟେ ବଗିଚାରେ ଅନେକ ଗୁଡ଼ିଏ ଗଛ ଅଛି, ତାପରେ ଯାଇ ତାକୁ ଆମେ ବଗିଚା ବୋଲି କହୁଛେ।
केते गुड़े फूल फल को लेकिन ताकू सेठी अच्छी अनेक गुड़े फूल गछ अच्छी केते गुड़े फल गछ अच्छी ताकू आम बगीचा बोली कहूचे केते गुड़े गछ को बगीचा होची से भलिया वायुमंडल जमती आम वायुमंडल अनेक गुड़े कणिका अच्छी कौन अच्छे अनेक गुड़े तार उजान हिलियम आयरन तापर है अम्लजान अंगारकाम्ल अनेक गुड़े जिनस अच्छी से गुड़ा को नहीं कौन कहूँ आम वायु बोली कहूँ से भाया गोटे इटा केते गुड़े इटा को लेकिन कांथ तैयारी होची गोटे घर तैयारी हो पारुची तेणुक छोट छोट जिनस को लेकिन गोटे विराट जिनस हो पारुची और तार छोट छोट जिनस बहुत गुड़े जिनस बहुत महत्व गुण बहुत भल जिनस लुचि रही। अच्छा पिला माने आज तो आम टिकी पद्य टिके भल भाव में बुझिले मु यार केते गुड़े शब्दार्थ लिखिदे आउ शब्द गुड़ी को लिखिदे तुम मैंने देखी देखी लिखब और पढ़ा को चेष्टा कर। आज मुझे पढ़ेली बुझेली तुम जदि बुझीपार जदि किसी डाउट रहा ताहले मते व्हाट्सएप माध्यम पचार और मुझे क्लियर करी। ओके ठीक अच्छे है।